ଗାଇସ୍, ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ଫୋନ୍ ନମ୍ବର ବା କଣ୍ଟାକ୍ଟ ଗୁଡ଼ିକୁ ଆପଣ କେତେ ଆପ୍କୁ ବାଣ୍ଟିଛନ୍ତି? ତ ଜାଣିନାହାନ୍ତି ତ ଚାଲନ୍ତୁ ଥରେ ଦେଖିନେବା। ଏହି ସେଟିଂ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆପଣମାନଙ୍କ କଣ୍ଟାକ୍ଟ ନମ୍ବରକୁ ମନ୍ଦିର ପ୍ରସାଦ ଭଳି ଆପଣ କେତେ ଆପ୍କୁ ବାଣ୍ଟିଛନ୍ତି। ତ ସାଙ୍ଗମାନେ, ଏହା ବିଲକୁଲ ବି ସୁରକ୍ଷିତ ନୁହେଁ। ଏହାକୁ ଆପଣ ଏବେ ହିଁ ହଟାଇବା ନିହାତି ଦରକାର। ଆପଣ ଦେଖିନିଅନ୍ତୁ କେଉଁଠି ଏହାର ଆବଶ୍ୟକ ଅଛି। ଯେଉଁଠି ଦରକାର ଅଛି, ସେଠି ଛାଡ଼ି ଦିଅନ୍ତୁ ଏବଂ ବାକି ଅଦରକାରୀ ଜାଗାରୁ ହଟାଇ ଦିଅନ୍ତୁ। କିନ୍ତୁ ଏହାକୁ କେମିତି ଦେଖିବେ ଏବଂ କେମିତି ହଟାଇବେ, ଚାଲନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଜର ସବୁ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ପ୍ରଥମେ କ'ଣ କରିବେ? ଆପଣଙ୍କ ଆକାଉଣ୍ଟ ନମ୍ବରରେ କେଉଁ କେଉଁ ଆପ୍ କନେକ୍ଟ ଅଛି, ତାହା ଦେଖିବା ପାଇଁ ପ୍ରଥମେ ନିଜର ମୋବାଇଲରେ ସେଟିଂ ଆପ୍କୁ ଓପନ୍ କରନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅପସନ୍କୁ ଯାଆନ୍ତୁ। ଯଦି ଏହି ଅପସନ୍ ଦେଖାଯାଉ ନାହିଁ, ତେବେ ଉପରେ ସର୍ଚ୍ଚ ବାର୍ରେ ପ୍ରାଇଭେସି ଲେଖି ସର୍ଚ୍ଚ କରନ୍ତୁ ଏବଂ ସେଠାରେ କ୍ଲିକ୍ କରନ୍ତୁ। ଏବେ ପ୍ରାଇଭେସି କଣ୍ଟ୍ରୋଲ ଉପରେ କ୍ଲିକ୍ କରନ୍ତୁ। ତାପରେ ପରମିସନ୍ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ କଣ୍ଟ୍ରୋଲ ଅପସନ୍ ଦେଖାଯିବ। ସେଥିରେ କ୍ଲିକ୍ କରି ଏଠାରେ ସେହି ସବୁ ଆପ୍ ଗୁଡ଼ିକ ଦେଖାଯିବ, ଯାହା ଆପଣଙ୍କ କଣ୍ଟାକ୍ଟକୁ ଆକ୍ସେସ୍ କରିପାରୁଛନ୍ତି। ତ ପରମିସନ୍ ହଟାଇବା ପାଇଁ ଏଠାରେ ଆପଣ ଦେଖିନିଅନ୍ତୁ କେଉଁ ଆପ୍ଟି ଆପଣଙ୍କ କାମର ନୁହେଁ। ଯେମିତିକି ଏଠାରେ ଏକ ଆପ୍ ଅଛି, ଯାହାକି ମୋର କାମର ନୁହେଁ। ମୁଁ ଏହା ଉପରେ କ୍ଲିକ୍ କରିବି ଏବଂ don't allow ଅପସନ୍କୁ ସିଲେକ୍ଟ କରି ଏହାର କଣ୍ଟାକ୍ଟ ଆକ୍ସେସ୍କୁ ବନ୍ଦ କରିଦେବି। ଆପଣ ମଧ୍ୟ ମୋବାଇଲରୁ ସେହି ଆପ୍ ଗୁଡ଼ିକ ପରମିସନ୍ ହଟାଇ ଦିଅନ୍ତୁ, ଯାହା ଆପଣଙ୍କ କାମର ନୁହଁ ଏବଂ ଆପଣଙ୍କ ପ୍ରାଇଭେସି ପାଇଁ ବିପଦ ହୋଇପାରେ। ଏହିପରି ଅଧିକ ଦରକାରୀ ଭିଡ଼ିଓ ଓ ଟେକ୍ ଟିପ୍ସ ପାଇଁ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ।